ଡାଲମା ଆମ ଓଡ଼ିଶାର ପରିଚୟ। ଛୁଆଙ୍କ ଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଭାତ ସହ ଡାଲମା ନହେଲେ ଆମ ଭୋଜି ଅଧା ଅଧା ଲାଗେ। ଆଜି ଚାଲନ୍ତୁ ଦେଖିବା ଘିଅ ପଞ୍ଚଫୁଟଣ ବାସ୍ନା ଭରା ସେଇ ଭୋଜି ଷ୍ଟାଇଲ୍ ଡାଲମାର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୁଁ ଶ୍ୱେତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ମୁଁ ଏଠି ଦୁଇ ପ୍ରକାର ଡାଲି ବ୍ୟବହାର କରୁଛି ଡାଲମା ପାଇଁ। ଆପଣ ଚାହିଁଲେ ଦୁଇରୁ ତିନି ପ୍ରକାର ଡାଲି ମଧ୍ୟ ବ୍ୟବହାର କରିପାରିବେ। ୟାକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ଯାଏ ଆମେ ଭାଜି ନେବା। ୟାକୁ ଭାଜିଲା ଭିତରେ ଏପଟେ ଆମେ ଡାଲମା ପାଇଁ କିଛି ପରିବା କାଟିନେବା। ମୁଁ ଏଠି ଦେଖନ୍ତୁ ପରିବା ଦେଖାଇ ଦେଇଛି, ମୁଁ କ'ଣ କ'ଣ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ଆପଣ ସେଇଆ ନେଇପାରିବେ। ଡାଲିଟା ଟିକେ ଦେଖନ୍ତୁ, ଏଠି ଭାଜି ହେଇଗଲା। ଡାଲିଟା ଭାଜିକି ନେଲେ ଟେଷ୍ଟ ଆହୁରି ବଢ଼ିଆ ଆସେ। ଦେଖନ୍ତୁ, ମୋର ପରିବା କଟା ସରିଯାଇଛି। ଏଠି ବାଇଗଣକୁ ମୁଁ ପାଣିରେ ପକାଇ ରଖିଛି, କଳା ପଡ଼ିଯାଏ ବୋଲି। ଆଉ ଏପଟେ ଗୋଟେ ଟମାଟୋ, ଗୋଟେ ଛୋଟ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଡାଲିଟିକୁ ବର୍ତ୍ତମାନ ଧୋଇଦେବା। ଧୋଇକି ପ୍ରେସର କୁକର୍ ଏଠି ଗ୍ୟାସ୍ରେ ବସାଇ ତା ଦେହରେ ଆମ ଆବଶ୍ୟକ ମୁତାବକ ପାଣି ନେବା। ଆପଣଙ୍କ ଆପଣଙ୍କ ହିସାବ ସେ ପାଣି ଅନୁମାନ କରି ନେଇପାରିବେ। ପାଣିଟି ଟିକେ ଗରମ ହେଲା ପରେ ସେଇଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଇଠି ମୋ ହିସାବ ସେ ଲୁଣ ଦେଇଛି। ଆପଣଙ୍କ ଆପଣଙ୍କ ହିସାବରେ କମ୍ ବେଶୀ ବା ପରିବା କମ୍ ବେଶୀ ବା ଡାଲି କମ୍ ବେଶୀ, ଏସବୁ ଆପଣଙ୍କ ଘର ହିସାବ ସେ କରିପାରିବେ। ଦେଖନ୍ତୁ, ମୁଁ ଏଠି ଡାଲିକୁ ଧୋଇକି ନେଇ ଆସିଛି। ଏବେ ପାଣି ଫୁଟିଲା ପରେ ଡାଲିକୁ ଦେଇଦେବା। ଅଦାଟା ଆପଣ ସିଝିଲା ବେଳେ ଦେଲେ ଟେଷ୍ଟ ବହୁତ ଭଲ ଆସେ। କଞ୍ଚା ଲଙ୍କା ଆପଣଙ୍କ ହିସାବ ସେ କମ୍ ବେଶୀ କରିପାରିବେ। ମୁଁ ଏଇଠି କଟା ଯାଇଥିବା ପରିବାକୁ ଦେଇଦେଉଛି। ଏବେ କଟା ଯାଇଥିବା ବାଇଗଣକୁ ମଧ୍ୟ ଦେଇଦେବି। ବାଇଗଣକୁ ଦେଇସାରିଲା ପରେ ଆମେ ଯେଉଁ ଅଦା ଏବଂ କଞ୍ଚା ଲଙ୍କା ଏବଂ ଟମାଟୋ କାଟି ରଖିଥିଲେ, ତାକୁ ମଧ୍ୟ ଏଇଠି ଆଡ଼୍ କରିନେବା। ତାପରେ ପ୍ରେସର କୁକର୍ର ଲିଡ଼୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଆସିବା ଯାଏଁ ତାକୁ ଛାଡ଼ିଦେବା, ଆଉ ହୁଇସିଲ୍କୁ ବାହାର କରିବା ନାହିଁ। ଏହାପରେ ଦେଖନ୍ତୁ, ଆମେ କିଛି ଡାଲମା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2 ବଡ଼ ଚାମଚ ନେଇଛି ଜିରା, ଗୋଟେ ଚାମଚ ନେଇଛି ଏଠି ପାନମଧୁରୀ, ଆଉ ନେଇଛି ଚାରିଟା ଶୁଖିଲା ଲଙ୍କା, ଆଉ ଏଠି ନେଇଛି ଦୁଇ ଦୁଇ ଖଣ୍ଡ ହେବ ଡାଲଚିନି, ଆଉ ଗୋଟେ ଗୁଜୁରାତି, ଆଉ ଗୋଟେ ତେଜପତ୍ର, ଆଉ କିଛି ଗୋଲମରିଚ, ଆଉ ପାଞ୍ଚଟି ଲବଙ୍ଗ। ଏଇତିକି ମସଲାକୁ ଆମେ ଟିକେ ଡ୍ରାଏ ରୋଷ୍ଟ କରିବା। ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିକି ଡାଲମାରେ ଆଡ଼୍ କରିବା। ଏଇଟା ହେଉଛି ଡାଲମାର ସେଇ ସିକ୍ରେଟ୍ ମସଲା। ଆପଣ ଥମ୍ବନେଲ୍ ଦେଖିକି ଜାଣିଥିବେ। ଏଇ ମସଲାଟି ଆଡ଼୍ କଲେ ଆମର ଡାଲମାର ଟେଷ୍ଟ ଆହୁରି ବହୁତ ବଢ଼ିଯାଏ। ଏଇଠି ଦେଖନ୍ତୁ, ମସଲାଟି ମୁଁ ଗ୍ରାଇଣ୍ଡ କରି ନେଇଛି। ଏବେ ପ୍ରେସରର ଲିଡ଼୍ ଖୋଲିବା। ଦେଖନ୍ତୁ, ହୁଇସିଲ୍ ପୁରା ବାହାରିଗଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ଦେଇଥିଲେ। ଏବେ ଦେଖନ୍ତୁ, ଡାଲମାଟି ମୋର ପ୍ରପର୍ ସିଝି ଯାଇଛି। ଚାଲନ୍ତୁ, ତାକୁ ଏବେ ଚେକ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଡାଲମାଟା ସିଝିବା ଦରକାର। ଯେହେତୁ ମୁଁ ଟିକେ ପରିବା ବଡ଼ ବଡ଼ କାଟିଥିଲି, ପରିବା କିଛି ମିଶି ଯାଇନାହିଁ। ତାପରେ ଛୁଙ୍କ ଦେବା ପାଇଁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଡଙ୍କି ବସେଇ ତାକୁ ଭଲ ଭାବେ ଗରମ କରି ସେଥିରେ କିଛି ଘିଅ ଦେଲି। ଦେଖନ୍ତୁ, ଏଠି ପାଣି ମରିବା ଯାଏ ମୁଁ ତାପରେ ଘିଅ ଦେଲି। ଘିଅ ନେଇଗଲା ପରେ, ଘିଅରେ ଛୁଙ୍କ ଦେଲେ ବାସ୍ନାଟା ବହୁତ ହି ଭଲ ଆସେ। ଆଉ ଘିଅ ନେଲା ପରେ ମୁଁ ଏଠି ଦେଲି ଦୁଇଟି ଶୁଖା ଲଙ୍କା। ଆପଣ ଆପଣଙ୍କ ହିସାବରେ ଆହୁରି ବି ଦେଇପାରିବେ। ଆଉ ତାପରେ ମୁଁ ଦେଇଦେଉଛି ପଞ୍ଚଫୁଟଣ। ପଞ୍ଚଫୁଟଣଟା ଯେମିତି ହେଲେ ଆପଣ ଦେବେ, because ପଞ୍ଚଫୁଟଣର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଏଇଠି ଛୁଙ୍କ ପୁରା ରେଡ଼ି। ଏବେ ଆମେ ପ୍ରେସର କୁକର୍ରେ ଛୁଙ୍କ ଦେଇ ଦେଇ ତାପରେ ତା ଲିଡ଼୍ଟାକୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଲିଡ଼୍ ଖୋଲିଦେଲା ପରେ ବାସ୍ନାଟା ତା ଭିତରେ ରହିଯାଇଛି। ଦେଖନ୍ତୁ, ଡାଲମାଟା ମୋର ପ୍ରସ୍ତୁତ ହେଇଯାଇଛି। ଏବେ ସେଇ ମସଲାଟା ଆମେ ଆଡ଼୍ କରିବା। ଡାଲମା ମସଲା ମୁଁ ଏଠି ଦେଇଦେଲି। ମୋ କହିବା ଅନୁସାରେ ଆପଣ କେବେ ଥରେ ଏଇଭଳି ଡାଲମାର ରେସିପି ଟ୍ରାଏ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିବ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.